ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଗୁରୁବାର, ଟିକେ ପୂଜା ଟିକେ ସମୟ ଲାଗିଲା। ସକାଳୁ ଜଳଖିଆ ଗାଧୋଇବା କାମ ସବୁ ସରି ପୂଜାପୂଜି ସାରି ଭାତ, ତା ଭିତରେ ଭାତ ଡାଲିଟା ସିଝେଇ ଦେଇଛି, ଡାଲି ଟିକେ ସିଝେଇ ଦେଇଛି, ମୁଗ ଡାଲି ଆଉ ସଜନା ପତ୍ର ଆଣିଥିଲି। କାଲି ଯାଇଥିଲି ଆମର ଘରକୁ ଭରତପୁର, ସେଠୁ ଟିକେ ଆଣିଛି ସଜନା ପତ୍ର, ଏଇଥିରେ ଦେବି। ସିଝେଇ ଦେଇଛି, ଭାତଟା ହେଇଯାଇଛି, ଟିକେ ଭଜା ବସେଇ ଦେଉଛି। ଆଜି ତ ଗୁରୁବାର, ସବୁ ପରିବା ପକେଇକିରି ଗୋଟେ ଭଜା କରିଦେଉଛି। ମୁଁ ରେଗୁଲାର ଭିଡ଼ିଓ ଦେଇ ଚାଲିଛି, ମୋର ସବସ୍କ୍ରାଇବର ତ ଟୋଟାଲ ଜିରୋ, କହିବା ପାଇଁ ଗଲେ ଜିରୋ। ଆଉ ମୁଁ ଭିୟର୍ସ ବି ସେମିତି ନାହିଁ, ଯାହା ହେଉଛି ହଉ, ମୁଁ ଟିକେ ମୋତେ ଇଣ୍ଟରେଷ୍ଟ ଲାଗୁଛି, ମୁଁ ଘରେ ଏକା ବୋର୍ ହେଉଛି, ଟିକେ ଭିଡ଼ିଓ କଲେ ଭଲ ଲାଗୁଛି। ଆପଣମାନଙ୍କର ଭାବୁଛି ମୁଁ ଆପଣମାନେ ମୋ ପରିବାର ପରି, ମୋତେ କିଏ ସବସ୍କ୍ରାଇବ କରୁ ନ କରୁ, ମୁଁ ଟିକେ ଫ୍ରେଣ୍ଡସ୍ ବଢ଼ାଇବା ପାଇଁ ଚାହୁଁଛି, ତଥାପି କିଛି ହେଇପାରୁନି। ଭିଡ଼ିଓ କରି ଚାଲିଛି, ଲଙ୍କା ଫୁଟଣ ଦେଲି, ପିଆଜ ଟିକେ ଦେଉଛି ଭଜା ପାଇଁ, ଭଜା ପାଇଁ ଜହ୍ନି ଆଳୁ ସଛିନ୍ଦ୍ରା ବାଇଗଣ ସବୁ ପରିବା ଦେଇଛି, ପିଲା ଟିକେ ଟିକେ ସବୁଥିରୁ ଫଳ ବି ଟିକେ ଦେଇଦେଉଛି, ଲୁଣ ଦେଇଦେଉଛି, ଡାଲିଟା ଟିକେ ଗରମ କରିଦେଉଛି, ତାକୁ ଟିକେ ଛୁପ କରିଦେବି, ସଜନା ପତ୍ର ପକେଇ, ତାପରେ ସଜନା ଛୁଇଁ ଆଳୁ କାଟିଛି, ତାକୁ ଟିକେ ଭାଜିବି। ଦେବୁ କଟାଟ କହୁଛନ୍ତି ନା, ଛୋଟ ଆଳୁ ସଜନା ଛୁଇଁ କାଟିଛି, ତାକୁ ଟିକେ ଭାଜିବି, ଡାଲି ଭଜା ବାସ୍ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, କଢ଼େଇଟା ବସେଇଲି, ସଜନା ପତ୍ର ମୁଗ ଡାଲିଟା ଟିକେ ଛୁଙ୍କ କରିଦେବି, ତେଲ ଗୋଟେ ଚାମଚ ଦେଉଛି, ଆଉ ଟିକେ ତେଲ ଦେଉଛି, ଶୁଖିଲା ଲଙ୍କା ଦୁଇଟା ଦେଉଛି, ସୋରିଷ ଟିକେ ଦେଉଛି, ଜିରା ଟିକେ ଦେଉଛି, ଜହ୍ନି ବାଇଗଣ ଆଳୁ ଭଜାଟା ବସେଇଥିଲି, ସିଝି ଯାଇଛି, ମୁଁ ତ କଭର କାଢ଼ିକି ଦେଇଛି, ଏବେ ଭଜା ଭାଜି ହେବ। ପିଆଜ ଟିକେ ଦେଇଦେଉଛି, ସଜନା ପତ୍ର ଛଡ଼େଇକି ରଖିଛି, ଡାଲିରେ ପଡ଼ିବ ମୁଗ ଡାଲିରେ, ପିଆଜ ବ୍ରାଉନ୍ ହେଇଗଲାଣି, ତା ସଜନା ଡାଲିରେ ଢାଳି ଦେଉଛି, ଡାଲି ଫୁଟୁଛି, ସଜନା ପତ୍ର ପକେଇ ଦେଉଛି, ସଜନା ପତ୍ର ଯେତେବେଳେ ରନ୍ଧା ହବ ଗ୍ୟାସଟା ହାଇରେ ଦେଲେ ଶାଗଟା କହୁଛନ୍ତି ରାଇଆ ଲାଗିବନି। ହେଇଗଲା ମୁଗ ଡାଲି ସଜନା ପତ୍ର, ଟିକେ ଲଙ୍କା ଜିରା ଗୁଣ୍ଡ ପକେଇ ଦେଉଛି, ଓହ୍ଲେଇ ଦେଉଛି, ହେଇଗଲା। ସଜନା ପତ୍ର ବେଶୀ ସିଝିବା ଭଲ ଲାଗିବନି, ବସେଇ ଦେଉଛି, ଭଜା କଡ଼େଇ ଟାଇପ୍ ଆସୁଛି। କାଲି ଯେଉଁ କଞ୍ଚା ବାଦାମ ଆଣିଥିଲି ସିଝେଇଥିଲି, ବହୁତ ବଢ଼ିଆ ଲାଗିଲା, ଆଜି ଟିକେ ବସେଇ ଦେଉଛି ଲୁଣ ଦେଇକିରି, ସନ୍ଧ୍ୟାବେଳକୁ ଖାଇଲୁ ବହୁତ ଟେଷ୍ଟି। ବାଦାମ ମଞ୍ଜିଟା ବହୁତ ବଡ଼ ବଡ଼ ଅଛି, ଏହା ଗୋଟେ ବସେଇ ଦେଲି, କେତେଟା ସିଝିବ, ଟିକେ ତେଲ ଦେଇଦେଉଛି, ସଜନା ଦେଇଛି,
ଅଳ୍ପ ଟିକେ ମସଲା ଥିଲା ସେଥିରେ ପାଣି ଦେଇଦେଲି, ଏକାବେଳେ ଡାଇରେକ୍ଟ ସିଝିଯିବ। ମସଲା ପାଣିରେ ବସିଲା, ଟିକେ ମସଲା ଥିଲା ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କା ବଟା ହେଇନଥିଲା ଟିକେ ଲଙ୍କା ପାଉଡ଼ର ଦେଇଦେଉଛି, ମସଲାରେ ଲଙ୍କା ନଥିଲା ଟିକେ ଲଙ୍କା ପାଉଡ଼ର ଦେଇଦେଉଛି। ଛୁଇଁଟା ସିଝିବା ପାଇଁ ଛାଡ଼ି ଦେଉଛି କିଛି ସମୟ, ଛୁଇଁଟା ସିଝିଗଲେ, ଛୁଇଁଟା ବହୁତ ଶୀଘ୍ର ସିଝି ଯାଉଛି, ଡାଲିଟା ମୋର ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମୁଗ ଡାଲି ସଜନା ପତ୍ର, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ସାଙ୍ଗରେ ତ ସେୟାର କରିପାରିବିନି, ଖାଲି କହିଦେଉଛି ବହୁତ ଭଲ ଲାଗିବ। ଏ ଭଜାଟାକୁ ଟିକେ ଦେଖି ଦେଉଛି, ଏଥିରେ ସବୁ ପଡ଼ିଯାଇଛି, ଖାଲି ଟିକେ ଭାଜି ହେବ ବାସ ସେତିକି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସଜନା ଛୁଇଁ ଆଳୁ ସିଝିଗଲା, ଛୁଙ୍କ କରିଦେବି। ପ୍ରଥମେ ଛୁଙ୍କ କରିନଥିଲି, ତାପରେ ଖାଲି ତେଲ ଦେଇଥିଲି, ଏବେ ଟିକେ ମଝିରେ ମଳା କରିକି ଟିକେ ତେଲ ଫୁଟଣ ପକାଇ ଛୁଙ୍କ କରିଦେବି। ଗୋଟେ ଚାମଚ ତେଲ ଦେଉଛି, ଟିକେ ଜିରା ଦେଉଛି, ସୋରିଷ ଦେଉଛି, ଫୁଟଣ ପକାଇଦେଲା, ମସଲା ଲଙ୍କା ଫଙ୍କା ସବୁ ଦିଆ ହେଇଥିଲା, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଜିରା ସୋରିଷ ବଟା ଥିଲା ଦେଇଦେଇଥିଲି। ଆଜି କରିନି, କାଲି ସାଧ ଅଛି, ମସଲା ମସଲା ଅଛି, ରାତିକି ରଖିଲି, ଭାଜି ହେଇଗଲା। ବେଶୀ ଭାଜିଲେ ପିତା ଲାଗିବ, ବନ୍ଦ କରିଦେଉଛି। ଏଇଟା ଯେଉଁ ଜହ୍ନି ବାଇଗଣ ଆଳୁ ସଚିନ୍ଦ୍ରା ଭଜା କରିଥିଲି, ଏଇଟା ଭାତ, ବାଦାମଟା କହୁଥିଲି ସିଝେଇବା ପାଇଁ, ସିଝେଇ ଦେଇଛି ବାଦାମଟା, ବହୁତ ବଢ଼ିଆ ସିଝି ଯାଇଛି, ମଞ୍ଜି ଗୁଡ଼ା ବି ବହୁତ ବଡ଼ ବଡ଼ ରହୁଛି। ଏଇଟା ମୁଗ ଡାଲି ସଜନା ପତ୍ର, ଭାତ ମୁଗ ଡାଲି ସଜନା ପତ୍ର, ଜହ୍ନି ଆଳୁ ବାଇଗଣ ସଚିନ୍ଦ୍ରା ଭଜା, ସଜନା ଛୁଇଁ ଆଳୁ ଭଜା ହେଇଗଲା। ଆଜିର ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ ସେୟାର ସବସ୍କ୍ରାଇବ। ସବସ୍କ୍ରାଇବ କଲେ ତ ପଇସା ପଡ଼ୁନି, ଆପଣ କାହିଁକି ସବସ୍କ୍ରାଇବ କରିବାରେ କଞ୍ଜୁସି କରୁଛନ୍ତି? ଭିଡ଼ିଓଟା ଦେଖିସାରିଲା ପରେ ସବସ୍କ୍ରାଇବ, ଯେଉଁ ନାଲି ଲେଖା ହେଇଛି ନାଲି ସବସ୍କ୍ରାଇବ, ନାଲି ରେଡ୍ କଲର୍ ଲେଟରରେ ସେଉ ଟିକେ ହାତ ମାରିଦେବେ, ବେଲ୍ ଆଇକନ୍ ଦେଲେ ଦେବେ, ନଦେଲେ କିନ୍ତୁ ସବସ୍କ୍ରାଇବଟା କରିଦେବେ। କହୁଛି ତ ଆପଣଙ୍କୁ କେତେ ଥର କହିଲେଣି, ଦେଖନ୍ତୁ ଆପଣଙ୍କ ମାନେ କେତେବେଳେ ଦୟା କରୁଛନ୍ତି। ରହିଲି, ଓମ୍ ଶ୍ରୀ ସାଇରାମ, ନମସ୍କାର।